ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆସି ସକାଳ 7ଟା 7:30 ହେଲାଣି। ଆମର ପିଲା ଉଠି ନାହାନ୍ତି, ଶୋଇଛନ୍ତି ଏପର୍ଯ୍ୟନ୍ତ। ରୋଷେଇବାସ ହେବ, ଖାଇବା ପିଇବା। 8ଟା ବାଜିଲାଣି, ଉଠିବ ନାଇଁ କିରେ? ରେ ଓ ମ 8ଟା ହେଲାଣି, ଉଠିବୁ ନାଇଁ କିରେ? ରୋଲି 8ଟା ହେଲାଣି, ଉଠିବୁନି? ରୋଷେଇବାସ ହବ ନାଇଁ କିରେ? 8ଟା ବାଜିଲାଣି, ପିଲା ଶୋଇକି ରହିଛନ୍ତି। ରୋଷେଇବାସ କରି ଖାଇକି ଡ୍ୟୁଟି କେତେବେଳେ ଯିବି? ସେପଟେ ଜଣେ ଶୋଇଛି, ଏପଟେ ଜଣେ ଶୋଇଛି। ମୁହଁ ଦେଖଉଛି ଛକି, ଜଣେ ଛକି ମୁହଁ ଦେଖଉଛି। ଏ ପିଲା କରୁଛନ୍ତି ଆଉ। ଦେଖିଲେ ତ ସବୁ ଶୋଇଛନ୍ତି, କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ତ ରୋଷେଇ କରିବାକୁ ଟାଇମ୍ ନାହିଁ। ଟାଇମ୍ ହେବନି, କାହିଁକିନା ମୋ ଡ୍ୟୁଟି 8:30ଟାରେ ଅଛି। 8:30ଟାରେ ବାହାରିବାକୁ ପଡ଼ିବ। ଯେହେତୁ ଏମାନେ ଶୋଇକି ରହିଛନ୍ତି, ଆସି 8ଟା ବାଜିଲାଣି। କ'ଣ କହିବ ଏମାନଙ୍କୁ ଭାଇ? ରୋଷେଇବାସ ମୋର ଟିକେ ନିଦ ଲାଗିଯାଇଛି। ମୁଁ ଉଠିଲି ଏବେ, ମୁଁ ଡାକିଲେ ସେମାନେ ଉଠିକି ରୋଷେଇ କରିବେ, ନହେଲେ ନାହିଁ। କ'ଣ ଭାଇ ଆମକୁ ନେଇକି ଚଳିବ ଭାଇ? କିଛି କହିବି ହେଉନି, ଛୁଆ ଗୁଡ଼ା କ'ଣ କହିବ? ଆଜି ହୋଟେଲରେ ଖାଇକି ଡ୍ୟୁଟି କରିବାକୁ ପଡ଼ିବ। ଯାହା କମେ ହେଉଛି ଏଇଠି ହୋଟେଲରେ ଖାଇକି ସବୁ ବରାବର କରିଦେବା, ଆଉ କ'ଣ କରିବା? ଆଉ କିଛି ବାଟ ନାହିଁ। ଥଣ୍ଡା ଦିନ, ନିଦ ଜଲ୍ଦି ଭାଙ୍ଗୁନି। ସେମାନେ ମୁଁ ଡାକିଲେ ହିଁ ଉଠିବି। ମୋର ଆଜି ନିଦ ଭାଙ୍ଗିନି, ମୁଁ ଉଠିନି। ମୁଁ ଯଦି ଉଠିକି ଡାକିଥାନ୍ତି, ସେମାନେ ତାହେଲେ ଉଠିଥାନ୍ତେ। ମାନେ ଉଠିବାର ନା ନାହିଁ। ବିରକ୍ତି କରିସାରିଲେଣି। କହିଲେ କରିବେ, ଡାକିଲେ କରିବେ। ସକାଳ କେତେ ଜୋର କୁହୁଡ଼ା ପଡ଼ିଛି ରେ ବାପରେ। ଦେଖ ଭାଇ କେମିତି କେତେ ଜୋର କୁହୁଡ଼ା ହେଇଛି। ଭଲ ଲାଗୁଛି କିନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲ, କୁହୁଡ଼ା ପଡ଼ିଛି। ଆପଣଙ୍କୁ କେମିତି ଲାଗୁଛି ଜାଣିନି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏପଟରେ ଆମର ବାଉଁଶ ସେପଟେ ପୋତାପୋତି କରୁଛନ୍ତି, କିଏ ଛତୁ ଚାଷ କରିବେ ବୋଲି। ଚାଲ ଧଉଳି ମନ୍ଦିର ଦେଖିବା, ଦେଖାଯିବ କି ନାହିଁ କୁହୁଡ଼ାରେ କହିପାରୁନି। ତଥାପି ଚାଲ ଦେଖିବା, ଟ୍ରାଏ କରିବା। ଦେଖାଯିବନି ବୋଧେ ଭାଇ, କୁହୁଡ଼ା ବହୁତ ଜୋର ପଡ଼ିଛି। ଦେଖାଯାଉଛି ଭାଇ, ମୋତେ ତ ଦେଖାଯାଉଛି। ଆପଣଙ୍କୁ ଦେଖାଉଛି କ୍ୟାମେରା ଜୁମ୍ କରିକି। ଦେଖାଯିବ କି ନାହିଁ ଆପଣମାନଙ୍କୁ ଜାଣିନି। ଚାଲ ଦେଖିବା। କାହିଁକିନା ଧଉଳି ଏଇଠି ପାଖରେ ନା, ମୋର 7 କିଲୋମିଟର ହେବ ପାଖ। ଦେଖାଯାଉଛି ନାଇଁ? ଦେଖ ଭାଇ, ଦେଖ ଧଉଳି ପାହାଡ଼। ଏଇ ଧଉଳି ପାହାଡ଼ ଏଇଠି ମୁଁ ପାଖରେ ରହୁଛି, 5-7 କିଲୋମିଟର ହେବ। ଏଇଠୁ ବିଲ ସେପଟେ ନା, ସେଥିପାଇଁ ଦେଖାଯାଉଛି ପାଖରେ। ଏମିତି ବୁଲିଗଲେ 5-7 କିଲୋମିଟର ହେବ। ହଁ ଭାଇ ଦେଖ, ଉଠିକି ଏବେ ଝାଡ଼ୁ ମାରୁଛ। ଆସି 9ଟା ବାଜିଲାଣି, ଉଠିକି ଝାଡ଼ୁ ମାରୁଛି। ସକାଳୁ ଉଠିକି ରୋଷେଇ କରିବା ପିଲା, ଉଠିକି ଝାଡ଼ୁ ମାରୁଛି।
କବାଟ ଦେଇ ଦଉଛି କ୍ୟାମେରା ଆଗକୁ ଆସିଲା ବେଳେ ସେ ଖାଲି ନୁଚି ଯାଉଛି କବାଟ ଦଉଛି। ମତେ କଣ ଲାଜ ଲାଗୁଛି ନା କଣ ରେ? ଇଏ ଅଲଗା ପ୍ରକାର ଅଦ୍ଭୁତ ପିଲା। ଆଉ ସିଏ ଜଣେ ଉଠିଲାଣି, ଇଏ ତାର ଆଉ ଉଠିନି ଏପର୍ଯ୍ୟନ୍ତ। ଶୋଇଯା, ଆଜି 9ଟା 10ଟା ପର୍ଯ୍ୟନ୍ତ ଶୋଇଥା। ଯାଉଛି ଟିକେ ଦୋକାନ ଆଡ଼କୁ ଯିବା, ଚା ଫା ପିଇକି ଆସିବା। ଚା ଫା ପିଇ ସାରିଲା ପରେ କ'ଣ କାମ ସାରିକି ଡ୍ୟୁଟି ଯିବା ଆଉ। ରୋଷେଇବାସ ତ ଆଜି ଆମର ବନ୍ଦ, ହୋଟେଲରେ ଖାଇବା। ଆମର ତ ପଇସା ଅଧିକା ହେଇଗଲାଣି, ପିଲାଙ୍କର ଶୋଇକି ରହୁଛନ୍ତି, ଉଠୁନାହାନ୍ତି, କ'ଣ କରିବା ଭାଇ। ଚାଲ ବାଏ, ନେକ୍ସଟ ଭିଡ଼ିଓରେ ଦେଖିବା।